ଶତାବ୍ଦୀ ହୃଦୟରେ ପ୍ରେମର ଫୁଲ ଫୁଟୁ, କାହା ଛାତିଏ କଣ୍ଟାରେ ଫୋଡ଼ି ନ ହେଉ କି ପ୍ରେମ ବଦନାମ ନ ହେଉ, ଏକଥା ସମସ୍ତେ କୁହନ୍ତି। ହେଲେ ବେଳେବେଳେ ଏହି ଦୁର୍ବଳତା ଗଳାରେ ରସି ହୋଇ ଚାପି ଦିଏ ତଣ୍ଟି, ପ୍ରତାରଣାର ହଳାହଳ ଜୀବନର ସୁଖ ସାରିଦେବାକୁ ବାଧ୍ୟ କରେ। ଯଦିଓ ଏହା ଏକ ଶାଶ୍ୱତ ଶବ୍ଦ, କିନ୍ତୁ ଆଧୁନିକ ଯୁଗରେ ଅଭିଶାପ ପାଲଟିଛି ଅନେକଙ୍କ ପାଇଁ। ତ୍ରିକୋଣୀୟ ପ୍ରେମ, ଧୋକା ଆଉ ମାନସିକ ଦୁଶ୍ଚିନ୍ତାରେ କିଏ ରସି ଲଗାଉଛି ତ କିଏ ପିଉଛି ବିଷ, ପୁଣି କିଏ ଚଳନ୍ତା ଟ୍ରେନ୍ ଆଗକୁ ନହେଲେ ପାଣିକୁ ଡେଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ଏଠି ପ୍ରଶ୍ନ ଉଠୁଛି, ଯୁବପିଢ଼ି ଏତେ ଅସହିଷ୍ଣୁ କାହିଁକି? ମାନସିକ ସ୍ତରରେ ସେମାନେ ଦୃଢ଼ ନୁହନ୍ତି କି? ଏମିତି କ'ଣ ଅଭାବ ରହୁଛି ଯେ ପ୍ରେମ ପାଇଁ ଘର, ପରିବାର, ସାଙ୍ଗସାଥି ସମସ୍ତେ ପର ହୋଇଯାଉଛନ୍ତି? ରାଜଧାନୀ ଭୁବନେଶ୍ୱରରେ ପ୍ରେମଜନିତ ଆତ୍ମହତ୍ୟା ହାର ଗତ କିଛି ବର୍ଷ ହେବ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ନୂଆପଲ୍ଲୀ ଥାନା ଗଡ଼ସାହିରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ପରେ 7 ବର୍ଷରେ ପ୍ରେମଜନିତ ଆତ୍ମହତ୍ୟାର ତଥ୍ୟ ହସ୍ତଗତ ହୋଇଛି। 2016 165 ଜଣ ଆତ୍ମହତ୍ୟା କରିଥିବା ବେଳେ 2017 286 ଜଣ, 2018 224 ଜଣ, 2019 290 ଜଣ, 2020 310 ପ୍ରେମଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି। ଅବିନାଶ ପ୍ରଧାନ, ଶିଖରଚଣ୍ଡୀ ପାହାଡ଼ ଉପରେ ଅବିନାଶଙ୍କ ମୃତଦେହ ମିଳିଥିଲା। ପ୍ରେମ ବେପାରକୁ ନେଇ ସେ ଆତ୍ମହତ୍ୟା କରିଥିବା କଥା ପୁଲିସ କହିଥିଲା ବେଳେ ପରିବାର ଲୋକେ କରିଥିଲେ ହତ୍ୟା ଅଭିଯୋଗ। ସୌମ୍ୟରଞ୍ଜନ ପାଣିଗ୍ରାହୀ, ଗାୟିକା ସୋନାଲି ନନ୍ଦଙ୍କ ପ୍ରେମରେ ପଡ଼ିଥିଲେ ଇନ୍ଫୋସିଟି ଥାନା ଅଞ୍ଚଳର ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ, କିନ୍ତୁ ସନ୍ଦେହ ଆଉ ତ୍ରିକୋଣୀୟ ପ୍ରେମ କାହାଣୀର ବଳୟ ଭିତରେ ଛନ୍ଦି ହୋଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସୌମ୍ୟ। ସୋନାଲି ନାଁରେ କେସ୍ ଚାଲିଛି, କିନ୍ତୁ ତଦନ୍ତର ନିର୍ଯାସ ଆଜି ବି ବାହାରିନି। ସୁରେଖା ପଲେଇ, ଭରତପୁର ତାରିଣୀ ବସ୍ତିର ସୁରେଖା ନିଜ ବୟସରେ କମ୍ ସେହି ବସ୍ତିର ଜଣେ ପୁଅକୁ ଭଲ ପାଇ ବସିଲେ, ହେଲେ ପ୍ରେମର ସାର୍ଥକତା ମିଳିଲାନି। ବୟସର ତାରତମ୍ୟ ଏତେ ଥିଲା ଯେ ବିବାହ ଅସମ୍ଭବ ଥିଲା। ଶେଷରେ ସୁରେଖା ଜୀବନ ହାରିଦେଲେ। ଏମିତି ମାଳ ମାଳ ମାମଲା ଆଜି ରାଜଧାନୀର ଅନେକ ଥାନାରେ ଗଡ଼ୁଛି। ଖୁବ୍ କୁଚିତ ମାମଲାରେ ଦୋଷୀ ଦଣ୍ଡ ବି ପାଇଛନ୍ତି, କିନ୍ତୁ ସିଂହଭାଗ କେସ୍ରେ ତଦନ୍ତ ଆଜି ବି ବାଟବଣା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।